हेलो एवरीवन, वेलकम टू माय चैनल राज सर ऑफिशियल। आज जो टॉपिक ऊपर हम डिस्कस करबा जो रिसेंटली चली महाकुंभ मेला 2025 रो कौन कौन इंपोर्टेंट फैक्ट अच्छी जे कहीं कुंभ मेला हुए कोठी होउची कौन तार रिलेटेड अच्छी कौन एबे गवर्नमेंट इनिशिएट करची कुंभ मेला पई ता विषय में डिस्कस करबा। फर्स्ट में मु जाउची फर्स्ट क्वेश्चन को डिस्कस करबा। महाकुंभ मेला जो 2025 होची एटा होची कोन होची जोटा कि स्टार्ट ହେଇଛି 13 ଜାନୁଆରୀ ଟୁ 26 ଫେବୃଆରୀ 2025 ପର୍ଯ୍ୟନ୍ତ ହବ। ମାନେ 13 ଜାନୁଆରୀ ଷ୍ଟାର୍ଟ ହେଇକି 26 ଫେବୃଆରୀ 2025 ପର୍ଯ୍ୟନ୍ତ ହବ। ଏଟା କୋଉଠି ହଉଛି? ତ୍ରିବେଣୀ ସଙ୍ଗମ। କୋଉଠି ହଉଛି? ତ୍ରିବେଣୀ ସଙ୍ଗମ। ତ୍ରିବେଣୀ ସଙ୍ଗମ ମାନେ କଣ ହଉଛି? ସରସ୍ୱତୀ, ଯମୁନା ଆଉ ଗଙ୍ଗାର ଯୋଉ ତିନିଟା ନଦୀ ଯୋଉ ପର୍ଟିକୁଲାର ପଏଣ୍ଟରେ ଜଏଣ୍ଟ ହଉଛନ୍ତି ଯୋଉ ପଏଣ୍ଟରେ ତାକୁ ହିଁ କୁହାଯାଉଛି ତ୍ରିବେଣୀ ସଙ୍ଗମ। ବଟ୍ ଗଙ୍ଗା ଯମୁନାକୁ ଆମେ ପ୍ରପରଲି ଦେଖିପାରୁଛୁ, ବଟ୍ ସରସ୍ୱତୀ ରିଭର ପୂର୍ବରୁ ଥିଲା, ବଟ୍ ଏବେ ଦେଖାଯାଉ ନାହିଁ। ତେଣୁ ଏଟା କୋଉଠି ହଉଛି? ପ୍ରୟାଗରାଜ ୟୁପିରେ ହିଁ ହଉଛି। ଆଗକୁ ବଢିବା। ଏବେ ଜାଣିବା ଯେ ଏଇ ଯୋଉ କୁମ୍ଭ ମେଳାର ମେଥୋଲୋଜିକାଲ ଅରିଜିନ କଣ, କୋଉ ରିଜିନ ପାଇଁ ଏଟା ପ୍ରକୃତର କୁମ୍ଭ ମେଳା ହଉଛି। ଆମେ ତ ଜାଣୁଛେ କୁମ୍ଭ ମେଳା, କିନ୍ତୁ ଆମେ ଜାଣିବା ଦରକାର ଅଛି କୋଉ ରିଜିନ ପାଇଁ। ତେଣୁ ଆମର ଜାଣିବାର ଅଛି କୋଉ ରିଜିନ ପାଇଁ ଆମର କୁମ୍ଭ ମେଳାଟା ହୁଏ। ଏଇ ଯୋଉ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ କାହା କାହା ଭିତରେ ହେଇଥିଲା? ଅସୁର ଏଣ୍ଡ ଦେବସ ଭିତରେ ହେଇଥିଲା। ମାନେ ଗଡ ଭିତରେ ଆଉ ଅସୁରଙ୍କ ଭିତରେ ହେଇଥିଲା। ଆଉ ସେଠି କଣ ପ୍ରଡ୍ୟୁସ ହେଇଥିଲା? ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ସେଠି କଣ ହଉଛି? ନେକ୍ଟର ଅଫ ଇମର୍ଟିଲିଟି, ଯୋଉଟା କି ମାନେ କଣ? ଅମୃତ। ଅମୃତ ପ୍ରଡ୍ୟୁସ ହେଇଥିଲା। ଯୋଉଟା କି ଅମୃତ ଯେ ପ୍ରଡ୍ୟୁସ ହେଲା, ସମସ୍ତଙ୍କର ଇଚ୍ଛା ଥିଲା ଯୋଉଟା କି କଣ ଦେବତା ଆଉ ଅସୁର ମାନେ ଚାହୁଁଥିଲେ ସେ ଅମୃତକୁ ପାନ କରିବେ। ତେଣୁ ସେଇଥିପାଇଁ କଣ ହେଲା? ଯେତେବେଳେ ମାନେ କଣ ହଉଛି? ଯେତେବେଳେ ଲର୍ଡ ବିଷ୍ଣୁ ବିଷ୍ଣୁ କଣ କଲେ? ସେ ମୋହିନୀ ରୂପ ଧାରଣ କଲେ। ଆଉ ସେ କଣ ହଉଛି? ଗୋଟେ ପଟରେ, ସେ ପଟଟାକୁ କୁହାଯାଏ କୁମ୍ଭ। ଯେ ପଟଟା ଧରିଥିଲେ କଣ ହଉଛି? ସେ ପଟଟାକୁ ସେତେବେଳେ କୁହାଯାଉଥିଲା କୁମ୍ଭ। ଆଉ ଯୋଉଥିରେ କଣ୍ଟେନ୍ କରାହଉଥିଲା କଣ ହଉଛି? ଅମୃତ। ଆମର କଣ ହଉଛି? ଲର୍ଡ ବିଷ୍ଣୁ ଯୋଉ ମୋହିନୀ ରୂପ ଧାରଣ କଲା ପରେ ସେ କଣ କଲେ? ଯୋଉ ପଟ ଭିତରେ ଯୋଉଟା ଅମୃତ ଥିଲା ତାକୁ ନେଇକରି ଚାରିଆଡେ ମାନେ ଅସୁରଙ୍କ ପାଖରୁ ଅସୁରଙ୍କୁ ମାନେ ଅସୁର ମାନେ ତାଙ୍କ ପଛରେ ଲାଗିଲେ ଯେ ପାନ କରିବା ପାଇଁ। ବଟ୍ ସେ ସେମାନଙ୍କଠୁ ବଚେଇବା ପାଇଁ ସେ କଣ କଲେ? 12 ଦିନ ପର୍ଯ୍ୟନ୍ତ, ସେତେବେଳେ କଣ ହଉଛି? ଗୋଟେ ଦିନ ଇକ୍ୱାଲ ଟୁ ୱାନ୍ ଡେ ଇକ୍ୱାଲ ଟୁ ୱାନ୍ ଇୟର ହଉଥିଲା। ଯୋଉଟା କି ଆମର କଣ ହଉଛି? ଯେତେବେଳେ ମାନେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା। ତେଣୁ ସେ 12 ଦିନ ପର୍ଯ୍ୟନ୍ତ ପୁରା ଟୋଟାଲି ବୁଲିଲେ। ଆଉ ଟୋଟାଲି ବୁଲିବା ବେଳେ କିଏ ବୁଲିଲେ? ଯୋଉ ବିଷ୍ଣୁ ଯୋଉ ଥିଲେ ମୋହିନୀ ରୂପରେ ବୁଲିଲେ। କଣ ହଉଛି? ଅସୁରଙ୍କଠୁ କେମିତି ଅମୃତକୁ ସେଭ୍ କରାଯାଇ ପାରିବ। ବଟ୍ ସେ ବୁଲିବା ଭିତରେ, ଏଇ ଯୋଉ 12 ଦିନ ଚାରିଆଡେ ବୁଲିବା ଭିତରେ, ଚାରିଟି ଜାଗାରେ, କୋଉ ଜାଗାରେ? ଚାରିଟି ଜାଗାରେ ସେ କଣ ହେଇଥିଲା? ଆମର ଓନ୍ଲି 4 ପ୍ଲେସରେ ସେ କଣ ହେଇଗଲା? ଯୋଉଟା କି ତାର ଅମୃତର ଡ୍ରପ୍ ଟା ପଡିଥିଲା। ସେଟା ଗୋଟେ କଣ ହଉଛି? ଗୋଟେ ହଉଛି ପ୍ରୟାଗରାଜ, ଗୋଟେ ହଉଛି ହରିଦ୍ୱାର, ଆଉ ଗୋଟେ ହଉଛି ଉଜ୍ଜୈନ ଆଣ୍ଡ ଆନାଦର ଇଜ ନାସିକ। ତେଣୁ ଦିସ୍ 4 ପ୍ଲେସ, ଏଇ ଯୋଉ ଚାରିଟା ପ୍ଲେସରେ ହିଁ ଆମର କଣ ହଉଛି? ଅମୃତର ଡ୍ରପ୍ ପଡିଥିଲା। ଯେତେବେଳେ ଲର୍ଡ ବିଷ୍ଣୁ ମୋହିନୀ ରୂପ ଧାରଣ କରିକି ଆଗକୁ ମାନେ କଣ ହଉଛି? ଅସୁରଙ୍କ ପାଖରୁ ଅମୃତକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ଓକେ। ସେକେଣ୍ଡ କଥାଟା ହଉଛି ଯୋଉ ଜାଗାରେ ଆମର ଅମୃତ ଗୁଡାକ ପଡିଲା, କୋଉଠି? ଚାରିଟା ଜାଗାରେ ପଡିଥିଲା, ଯୋଉଟା କି ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୈନ ଆଣ୍ଡ ନାସିକ। ଯୋଉ ପର୍ଟିକୁଲାର ଜାଗାରେ ଅମୃତଟା ପଡିଥିଲା, ସେଇ ପର୍ଟିକୁଲାର ଜାଗାରେ କଣ ହଉଛି? ଗୋଟେ ହିନ୍ଦୁ ସ୍ପିରିଚୁଆଲ ମାନେ ପିଲିଗ୍ରିମ ଗୋଟେ କ୍ରିଏଟ ହେଲା। ଯୋଉଟା କି ମାନେ ଗୋଟେ ହିନ୍ଦୁ ମାନଙ୍କର ଗୋଟେ ବିଲିଫ କ୍ରିଏଟ ହେଲା। ଯେ ବିଲିଫ କ୍ରିଏଟ ହେଲା କଣ? ସେଠି ଗାଧେଇଲେ, ଯୋଉ ଜାଗାରେ ଅମୃତ, ଯୋଉ ଚାରିଟା ଜାଗାରେ ଆମେ କଣ ହଉଛି? ବାଥ କରିଲେ ଆମର କଣ ହଉଛି? ବଡିଟା ପ୍ୟୁରିଫାଇ ହବ, ମାଇଣ୍ଡ ପ୍ୟୁରିଫାଇ ହବ, ଆଉ ସୋul ମାନେ ଆତ୍ମାଟା ପ୍ୟୁରିଫାଇ ହବ, ମାନେ ୱାଶ ହେଇଯିବ। ଆଉ କଣ ହଉଛି? ଆମର ଯୋଉ କର୍ମ ଆଉ ନେଗେଟିଭିଟି ଗୁଡାକ ଅଛି ସେଟା ଆମଠୁ ଆଗକୁ, ମାନେ ଆମଠୁ କଣ ହଉଛି? ଇରାଇଜ ହେଇଯିବ। ଏଇ ବିଶ୍ୱାସ ନେଇକରି ସମସ୍ତେ କଣ ଭାବନ୍ତି? ଯେ ଆମେ ମାନେ କଣ ହଉଛି? ହିନ୍ଦୁଙ୍କର ବିଲିଫ ହିସାବରେ ଆମେ ଯଦି ସେଇ ଆମର କଣ ହଉଛି? କୁମ୍ଭ ମେଳାରେ ସ୍ନାନ କଲେ ଆମ ଭିତରେ ଥିବା କଣ ହଉଛି? ଯୋଉ ବଡି, ମାଇଣ୍ଡ, ସୋul ର ଯୋଉ ନେଗେଟିଭିଟି ଗୁଡା ଇସ୍ୟୁ ଗୁଡାକ ଚେଞ୍ଜିଂ ହେଇପାରିବ। ଏବେ ଆମେ ନେକ୍ସଟ କୁ ଯିବା।
ओके ताले जना पड़ीगला कौन पाई आमे जदि कुंभ मेला रे बात करला माने माइथोलॉजिकली देखिबा ताले एठी बात करले कोन होची हमर हिंदू रिजिम हिसाब रे हमर बॉडी रो प्यूरिफायर माइंड और सोल रो चेंजिंग क्रिएट हबो आ जो हमर कर्म नेगेटिविटी गुडा खराब अछि ताकू आमे कोन होची हम पाखरु विदा करि परिबा ओके आगु प्रोसेस करिया तापरे आसिला ଏଇ ଯୋଉ ସ୍ନାନ କୁହାଯାଉଛି ତାକୁ ଆଗରୁ କୁହାଯାଉଥିଲା ସାଇ ସ୍ନାନ କୁହାଯାଉଥିଲା ତାକୁ କଣ କୁହାଯାଏ ସାଇ ସ୍ନାନରେ ମାନେ ତାକୁ କଣ ରୟାଲ ବାଥ କୁହାଯାଉଥିଲା କେତେବେଳେ ପ୍ରିଭିୟସଲି ଯୋଉଟା କି 1801 ଡ୍ୟୁରିଂ ଯେତେବେଳେ ଆମର କଣ ମୁଗଲ ମାନେ ଥିଲେ ସାଇଟା କଣ ହଉଛି ମୁଗଲ ୱାର୍ଡରେ ଅଛି ତେଣୁ ମୁଗଲ ଇନଫ୍ଲୁଏନ୍ସ ହିସାବରେ ଆମେ ତାକୁ କଣ କହୁଥିଲୁ ସାଇ ସ୍ନାନ କହୁଥିଲୁ ସେଇ ପ୍ରୟାଗରାଜ ଯୋଉ ଆଗକୁ କଣ କୁହାଯାଉଥିଲା ଆହ୍ଲାବାଦ କୁହାଯାଉଥିଲା ତେଣୁ ସେଇ ହିସାବରେ ସେଟାକୁ ସାଇ ସ୍ନାନ କରାଯାଇଛି ବଟ୍ ଏବେ ତାକୁ ଚେଞ୍ଜ ହେଇଯାଇଛି କଣ ହଉଛି ଅମୃତ ସ୍ନାନ କୋଉଟା ହେଇଯାଇଛି ଅମୃତ ସ୍ନାନ ଗଭର୍ଣ୍ଣମେଣ୍ଟ ଅଫ ମାନେ ୟୁପିର ଗଭର୍ଣ୍ଣମେଣ୍ଟ ଯିଏକି ଚିଫ ମିନିଷ୍ଟର ଅଛି ୟୋଗୀ ଆଦିତ୍ୟନାଥ ସେ କଣ କଲେ ସାହି ସ୍ନାନଟାକୁ ଅମୃତ ସ୍ନାନକୁ କନଭର୍ଟ କରିଦେଲେ ମାନେ ମହାକୁମ୍ଭ ମେଳା ଏବେ ଯୋଉ ଚାଲିଛି 2025ରେ ତାକୁ ଆମେ କଣ ହଉଛି ଅମୃତ ସ୍ନାନ କୁହାଯାଉଛି ବିକଜ ଆମେ ପ୍ରିଭିୟସଲି ମାଇଥୋଲୋଜି ହିସାବରେ ଆମେ ଜାଣିଛୁ ଯେ କଣ ହଉଛି ସମୁଦ୍ର ମନ୍ଥନ ଦ୍ଵାରା ହିଁ ଅମୃତ ହିଁ ସେଇ ଗୋଟେ ଗୋଟେ ଯୋଉ ଚାରିଟା ପଏଣ୍ଟରେ ଯୋଉ ଚାରିଟା ଯୋଉ ପ୍ଲେସରେ ଡ୍ର ପଡିଥିଲା ସେଇ ହିସାବରେ ଆମେ ତାକୁ मेजरमेंट करिबा ओके एबे आगु को जिबा टाइप ऑफ कुंभ मेला होची तीन टाइप रे फास्ट आमे जिगा पूर्ण कुंभ मेला प्रत्येक 12 वर्ष रे हुए केते वर्ष रे हुए प्रत्येक 12 वर्ष रे आ सेटा कोठी हुए नासिक रे हुए उज्जैन रे हुए प्रयागराज रे हुए आ हरिद्वार रे हुए क्लियर कथाटा एतर बुझी गला जो चारटा जगह रे हमर कोन होची विष्णु को मोहिनी रूप धरि जो 12 दिन बुलिथिले तेनु 12 वर्ष सेटा कहै कारण गोटे दिन सेते बेले कोन थिला गोटे वर्ष बोली ताकू धरा जाउथिला ओके देन पूर्ण कुंभ मेला कौन होची चारटा प्लेस रे हुए जोटा कहली 12 वर्ष रे हुए नासिक रे हुए को रिवर बे ऑफ रिवर पाखरे सेटा होची गोदावरी गोदावरी ही पाखरे ही कौन होची नासिक रो कुंभ मेला हुए आ उज्जैन रे कोउडे उठी सिप्रा रिवर पाखरे कोउडे रिवर पाखरे सिप्रा रिवर पाखरे हमर कौन होची सिप्रा रिवर पाखरे उज्जैन रो कुंभ मेला हुए आउ जोटा कि प्रयागराज कन्फ्लुएंस ऑफ गंगा आउ यमुना और सरस्वती रे आ हरिद्वार रहउची गंगा रहउची धर आमे जानि जो उज्जैन रे 2016 रहितला ताले उज्जैन रे हबो 2028 रे क्लियर हे गेला आकु बढ़िया अर्ध कुंभ मेला होची वंस एवरी 6 ईयर रे हुए आ सेटा दीटा जगह रे हुए कोठी हुए प्रयागराज आउ हरिद्वार रे कथाटा तर बुझी गेला आकु जिबा महाकुंभ मेला सब बेले मन रखिथिबो महाकुंभ मेला 144 वर्ष रे थरे हेइता आ जोटा कि ओनली हुए कोठी प्रयागराज रे ही क्लियर कथाटा हे गेला आगु को प्रोग्रेस करिया महाकुंभ मेला कहूँ 144 वर्ष रे आउ एटी आम हिंदू रिजम हिसाब से आम बिलीव करू मून सन मर्क्यूरी आउ जुपिटर एलाइन टुगेदर अच्छी आ से जुगुरु कौन होची आमे कौन होची लास्ट टाइम जो प्रीवियसली जो कुंभ महाकुंभ मेला हेतिला केबे 1881 रे हेतिला आ एबे एस्टिमेट करा जाउची 14 मिलियन विजिटर हेबे बोली लागुची माने 40 करोड़ लोक आसीए बोली माने गोटे एस्टिमेट करा जाइछि ओके महाकुंभ मेला को गोटे डिस्ट्रिक्ट कर दिया जाइछि किछि दिन पय केते रु डिसेंबर 1 2024 टू मार्च 31 2025 एतिक दिन पर्यंत माने 4 मंथ एटलिस्ट सेटा गोटे डिस्ट्रिक्ट टेम्पोरारी डिस्ट्रिक्ट कर दिया जहाँ फल कौन होची सब माने कंट्रोल करा जाय 40 करोड़ जो लोक आसी माने एस्टिमेट अछि माने ऑब्वियसली गोटे ताकू टेम्पोरारी डिस्ट्रिक्ट करके गोटे पर्टिकुलर डिस्ट्रिक्ट करके ताकू मैनेजमेंट करा जाउची ओके तापर होची এই যে মহাকুম্ভ মেলাରେ ছটা মেন বাথ রয়েছে ଯୋଉଟା କି ଅମୃତ ବାଥର ମେନ୍ ପାର୍ଟ ରହିଛି ଗୋଟେ ହଉଛି ଜାନୁଆରୀ 13 ଯୋଉଟା ପ୍ରିଭିୟସଲି ପଳେଇ ଯାଇଛି ସେଟାକୁ ପୂର୍ଣ୍ଣ କଣ ହଉଛି ଜାନୁଆରୀ ଜାନୁଆରୀ 14 ରେ ରହୁଛି ଯୋଉଠି ମକର ସଂକ୍ରାନ୍ତିରେ ଜାନୁଆରୀ ଏବେ ଯୋଉ ଆସିବ 29 ଜାନୁଆରୀ 29 ମୌନି ଅମାବାସ୍ୟାର ସେଟାରେ ଅମାବାସ୍ୟାରେ ହିଁ ଆମର କଣ ହଉଛି ଯୋଉଟା କି କଣ ହଉଛି ଅମୃତ ସ୍ନାନ କରାଯାଏ ବୋଲି ଆମର ହିନ୍ଦୁ ରିଜିମ୍ ହିସାବରେ ଅନୁମାନ କରାଯାଇଛି ତାପରେ ଫେବୃଆରୀ 3 ପ୍ରଶାନ୍ତ ମାନେ କଣ ବସନ୍ତ ପଞ୍ଚମୀ ରେ ମାନେ ଯୋଉଟା କି ସରସ୍ୱତୀ ପୂଜାରେ ଆଉ ଫେବୃଆରୀ 12 ଯୋଉଟା କି ମାଘୀ ପୂର୍ଣ୍ଣିମା କୁହାଯାଉଛି ଆଉ ଫେବୃଆରୀ 26 ରେ ମହାଶିବରାତ୍ରି ଦିନ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଯୋଉଠି କି ସ୍ନାନ ଗୁଡାକ କରିଥାଏ ଆଗକୁ ପ୍ରୋଗ୍ରେସ କରିବା ଓକେ ଏବେ ଦେଖିବା ନେକ୍ସଟ କଣ ରହିଛି
ଆମେ ଜାଣିପାରିଲେ କୋଉ କୋଉ ବାତ ଗୁଡାକ ରହୁଛି। ଆଉ ଟୋଟାଲ ବଜେଟ ଆପ୍ରୋକ୍ସିମେଟଲି ଖର୍ଚ୍ଚ ହଉଛି ଯୋଉଟା କି ମହାକୁମ୍ଭରେ 7,000 crore rupees, ଯୋଉଟା କି ବଜେଟ ରହିଛି ମହାକୁମ୍ଭ ମେଳାରେ। ଓକେ, ତାପରେ ହଉଛି ଗଭର୍ଣ୍ଣମେଣ୍ଟ କଣ ଇନିସିଏଟ କରୁଛି, ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟ କରୁଛି ମହାକୁମ୍ଭ ମେଳା ଆପ୍, ମହାକୁମ୍ଭ ମେଳା 2020 ଆପ୍, ଯୋଉଥିରେ କଣ ହଉଛି ଇଣ୍ଟରନେଟ, ନୋ ଇଣ୍ଟରନେଟ ନୋ ପ୍ରୋବ୍ଲେମ, ମାନେ ଇଣ୍ଟରନେଟ ନଥିଲେ ବି ତୁମକୁ ଜଣା ପଡିଯିବ କୋଉଠି କୋଉଠି ପର୍ଟିକୁଲାର ଟେମ୍ପୁଲ ଅଛି, କୋଉ ଘାଟ ଅଛି, କୋଉ ମେଜର ରିଲିଜିୟସ ସାଇଟ୍ ଅଛି, ସବୁ କିଛି ଟୁରିଜିମ ପ୍ଲେସ୍ ଅଛି, ସବୁ ଡିଟେଲ୍ସ ତୁମକୁ ଜଣା ପଡିବ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଇନିସିଏଟ କରିଛି କୁମ୍ଭ ମେଳା ମହାକୁମ୍ଭ ମେଳା ପାଇଁ। ଆଉ ଗୋଟେ କଣ କରୁଛି, କୁମ୍ବାଣୀ, କୁମ୍ବାଣୀ ଗୋଟେ ହଉଛି ଓଟିଟି ବେସ୍ ରେଡିଓ ଏଫଏମ୍, ସେଠି ବି ଡିଟେଲ୍ସ ଇଏ ଉପରେ ହିଁ, ଯୋଉଟା କି ଆମର କଣ ହଉଛି ଲଞ୍ଚ କରିଛନ୍ତି କିଏ, ଚିଫ ମିନିଷ୍ଟର ଯୋଗୀ ଆଦିତ୍ୟ ନାରାୟଣ, ଯୋଉଟା କି ୟୁପି ର ସିଏମ ଅଛନ୍ତି, ସିଏ ଲଞ୍ଚ କରିଛନ୍ତି, ଯୋଉଟା କି କଣ ହଉଛି ମାନେ ଡେଡିକେଟେଡଲି ଏଇ ଏଫଏମ ଚ୍ୟାନେଲ ଦ୍ୱାରା ସମସ୍ତେ ପ୍ରପରଲି ଜାଣିପାରିବେ, ପର୍ଟିକୁଲାର ପ୍ଲେସ୍ ଗୁଡାକୁ କ୍ଲିୟରଲି ଜାଣିପାରିବେ। ସେମିତି ଇନିସିଏଟିଭ ଗୋଟେ ଅଛି କୁମ୍ଭ ସାହା ଏଆଇ ଚାଟବୋର୍ଡ ବି ୟୁଜ କରିଛି, ଯୋଉଟା କି ଟେକ୍ନୋଲୋଜି ମୋଷ୍ଟ ୟୁଜଫୁଲ ଟେକ୍ନୋଲୋଜି, ଆଉ ମଲ୍ଟି ଲାଙ୍ଗୁଏଜ, ଖାଲି ଗୋଟେ ଲାଙ୍ଗୁଏଜ ମଲ୍ଟି ଲାଙ୍ଗୁଏଜରେ ବି ତାକୁ ପ୍ରପରଲି ମାନେ କଣ ହଉଛି ଯୋଉଟା କି ଡିଜାଇନ କରାଯାଇଛି, ଯାହା ମାନେ କଣ ମହାକୁମ୍ଭ ମେଳାର ଯୋଉ ଯୋଉ ଇସ୍ୟୁସ୍ ଗୁଡାକ ଅଛି, ମାନେ କଣ ମହାକୁମ୍ଭ ମେଳାରେ କୋଉ ଘାଟରେ କଣ ଅଛି, କୋଉ ଟେମ୍ପୁଲରେ କଣ ଅଛି, ଯୋଉଟା କି ଏଆଇ ଚାଟବୋର୍ଡ ଦ୍ୱାରା ସେଟାକୁ ବି ଇଜିଲି ନିଜର ରିଜନାଲ ଲାଙ୍ଗୁଏଜରେ ଜାଣି ହବ, ସେଇଟା ବି ଇନିସିଏଟ କରିଛି ଗଭର୍ଣ୍ଣମେଣ୍ଟ। ଆଉ ଗୋଟେ ଇନିସିଏଟ କରିଛି କଣ ହଉଛି ଅଣ୍ଡର ୱାଟର ଡ୍ରୋନ୍, ଅଣ୍ଡର ୱାଟର ଡ୍ରୋନ୍ କରାଯାଇଛି, ଯୋଉଥିରେ କି କଣ ହଉଛି 24x7 ସର୍ଭେଲାଇନ୍ କରାଯାଇଛି, ଯାହାଫଳରେ କଣ ହଉଛି ଧର ସଙ୍ଗମରେ ସମସ୍ତେ ବୁଡ ପକଉଛନ୍ତି, ତେଣୁ ଯେମିତି କେହି ବୁଡି ନ ଯାଆନ୍ତୁ କି କିଛି ଇନସିଡେଣ୍ଟ ନ ହଉ ତା ପ୍ରତି ଦେଖାଯାଉଛି, ସେଫଲି ବାତ କରାଯିବ। ଆଉ ଗୋଟେ ଇନିସିଏଟିଭ ଡିଜିଟାଲ ମହାକୁମ୍ଭ, ଡିଜିଟାଲ ମହାକୁମ୍ଭ ଗୋଟେ ମାନେ ସିକ୍ୟୁରିଟି ଅର୍ଗାନାଇଜେସନ କରାଯାଇଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ କଣ ହଉଛି ୟୁପି ଗଭର୍ଣ୍ଣମେଣ୍ଟ ତରଫରୁ, ଯୋଉଠି କି ଧର ଫେକ୍ ରେ ଧର କଣ ହଉଛି ଫେସବୁକ୍ ସୋସିଆଲ ମିଡିଆରେ ଭୁଲ ତଥ୍ୟ ଗୁଡାକ ଯୋଉ ଇନଷ୍ଟାଗ୍ରାମ ରେ ଯୋଉଟା ଦଉଥିବେ କି ଫେକ୍ ଫ୍ରଡ ନ ଯେମିତି ନ ହୁଏ କିଛି ୱେବସାଇଟ, ତାକୁ ସେମାନେ ଭେରିଫାଇ କରୁଛନ୍ତି। ଇଏ ଥିଲା ଟୋଟାଲି ଗଭର୍ଣ୍ଣମେଣ୍ଟର ଇନିସିଏଟିଭ। ଆଉ କଣ ହଉଛି ତ୍ରିବେଣୀ ସଙ୍ଗମର ମିନିଂ ହଉଛି, ଏଇଠି ଜାଣିପାରୁଥିବ ଯୋଉଠି ତ୍ରିବେଣୀର ସଙ୍ଗମର ମେନ୍ ଇସ୍ୟୁସ୍ ହଉଛି, ମୁଁ କ୍ଲିୟର କଥା କହୁଛି, ଗଙ୍ଗା ଆଉ ଯମୁନା, ଯମୁନା ଗଙ୍ଗା ଯୋଉଟା କି ରହୁଛି, ଏଇଥିରେ ଆଗରୁ କଣ ହଉଛି ସରସ୍ୱତୀ ବି ଥିଲା, ଯୋଉଟା କି ଏବେ କଣ ହଉଛି ସେଟା ବିଲୁପ୍ତ ହେଇଯାଇଛି, ବଟ୍ ବିଶ୍ୱାସ ଅଛି, ତେଣୁ ଏଇ ତିନିଟା ନଦୀର ଗୋଟେ ପର୍ଟିକୁଲାର ପେଟରେ ହଉଛି, ତେଣୁ ତ୍ରିବେଣୀ ସଙ୍ଗମ। ଏ ତ୍ରିବେଣୀର ସଂସ୍କୃତ ୱାର୍ଡକୁ ଦେଖ, ତ୍ରି ମାନେ ହଉଛି ଥ୍ରୀ, ବେଣୀ ମାନେ ହଉଛି କନଫ୍ଲୁଏନ୍ସ, ଆଣ୍ଡ ସଙ୍ଗମିନି ହଉଛି ୟୁନିୟନ। ଓକେ, ତେଣୁ ଏଇ ତିନିଟା ୱେକୁ ମିଶିକରି ଆମର କଣ ହଉଛି ତ୍ରିବେଣୀ ସଙ୍ଗମ କୁହାଯାଏ, ଆଉ ଯୋଉଟା ଅଛି କଣ ଅଛି ପ୍ରୟାଗରାଜରେ ହିଁ ଅଛି। ତାପରେ ଇଣ୍ଟେଞ୍ଜିବୁଲ କଲଚରାଲ ହେରିଟେଜ ସାଇଟ୍, ଏଟା ଗୋଟେ ହଉଛି ୟୁନେସ୍କୋ, ଯୋଉ ଯୋଉ ବଡ ବଡ ମେଳା ଗୁଡାକ ହୁଏ, ଯୋଉ ସେଲିବ୍ରେସନ ଗୁଡାକ ହୁଏ ଆମ ଇଣ୍ଡିଆରେ, ତାକୁ ଦେଖିକରି ୟୁନେସ୍କୋ କଣ କରିଛି ଇଣ୍ଟେଞ୍ଜିବୁଲ କଲଚରାଲ ହେରିଟେଜ ସାଇଟ୍ ଡିକ୍ଲେୟାର କରିଛି, ଯୋଉଟା କି ଇଣ୍ଡିଆରେ 15 ଅଛି, ତା ଭିତରୁ ଗୋଟେ କଣ ହଉଛି କୁମ୍ଭ ମେଳା ହଉଛି, ତା ଭିତରୁ କଣ ହଉଛି ଇଣ୍ଟେଞ୍ଜିବୁଲ କଲଚରାଲ ହେରିଟେଜ ସାଇଟ୍, ଯୋଉଟା କି ୟୁନେସ୍କୋ ଦ୍ୱାରା ଅଛି। ସେଟା କେବେ ହେଇଥିଲା 2017। ଆଉ କିଏ କିଏ ଅଛି ଟିକେ ଜାଣିବା। ଏଇ ଯୋଉ ଅଛି କଣ ହଉଛି ଇଣ୍ଟେଞ୍ଜିବୁଲ କଲଚରାଲ ହେରିଟେଜ ସାଇଟ୍, ମାନେ ହେରିଟେଜ ଅଫ ଇଣ୍ଡିଆ ଯୋଉଟା ରହିଛି, କୁମ୍ଭ ମେଳା 2017 ହେଇଥିଲା, ଦୁର୍ଗା ପୂଜା କଲିକତା ସେଟା 2021 ରେ ହେଇଥିଲା, ଗରବା ଗୁଜରାଟରେ 2023ରେ, ଇଏ ହଉଛି କଣ ହଉଛି ମାନେ 15ଟାରୁ ମୁଁ 3-4ଟା ଏକ୍ସାମ୍ପଲ ଦେଲି ଇଣ୍ଟେଞ୍ଜିବୁଲ କଲଚରାଲ ହେରିଟେଜ ଅଫ ଇଣ୍ଡିଆ। ଓକେ, ଇଏ ଥିଲା ଆମର ଟୋଟାଲ ଡିସ୍କସ୍ କଣ ହଉଛି କୁମ୍ଭ ମେଳା ଉପରେ। ହୋପ ସମସ୍ତଙ୍କୁ ଭଲ ଲାଗିଥିବ, ତେଣୁ ଥ୍ୟାଙ୍କ ୟୁ ଫର ୱାଚିଂ, ପ୍ଲିଜ ଲାଇକ୍ ସବସ୍କ୍ରାଇବ ଦିସ୍ ଚ୍ୟାନେଲ, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।